ନମସ୍କାର, କଳା ପାହାଡ଼ର ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସ୍ୱାଗତ। ରାଜୀବ ଲୋଚନ ସେଇ ଧୋବାଘର ପରିବାରକୁ ଗଲା। ସେ ଝିଅଟିକୁ ଦେଖି ରାଜୀବ ଲୋଚନ ମନରେ କ୍ରୋଧ ଜାତ ହେଲା ଏବଂ ଭାବିଲା କେମିତି ଏ ଝିଅଟିକୁ ନିଜ ରାସ୍ତାରୁ ହଟାଇବ। ସେ ସୁଯୋଗ ଅପେକ୍ଷାରେ ରହିଲା। ବାପା ମାଆ ଯେତେବେଳେ ତୋଠକୁ ଲୁଗା ନେଇ ଚାଲିଗଲେ ପରେ ସେ ଧୋବାଘର ଘରକୁ ଗଲା। ତାଙ୍କ ଘରେ ଯେଉଁ ପିଲାମାନେ ଥିଲେ ତାଙ୍କୁ ମିଠେଇ ଖାଇବାକୁ କିଛି କଉଡ଼ି ଦେଇ ପଠାଇଦେଲା। ପରେ ଗୋଟିଏ କାଠଫଡ଼ାରେ ସେ କୁନି ଝିଅଟିର ମୁଣ୍ଡକୁ ବାଡ଼େଇଦେଲା। ଗୋଟିଏ ମାଟିହାଣ୍ଡିରେ ପିଲାଟିକୁ ରଖି ସିଧା ଚାଲିଲା ଗଙ୍ଗା ନଦୀ ତଟକୁ। ପିଲାଟିକୁ ନଦୀରେ ଭସାଇ ଦେଇ ନିଜେ ଗାଧୋଇ ଅସ୍ଥି ବିସର୍ଜନ କରି ଘରକୁ ଫେରି ଆସିଲା। ସେହି ସମୟରେ ବେଙ୍ଗଲର ସୁଲତାନ ମୁସଲମାନ କର୍ଣ୍ଣି ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କର ବେଗମ ଗଙ୍ଗା ନଦୀ ତଟ ଦେଇ ଯାଉଥିଲେ। କିଛି ସୈନ୍ୟ ମାଟି ହାଣ୍ଡିଟି ଭାସି ଆସୁଥିବାର ଦେଖି ବେଗମଙ୍କୁ ଜଣାଇଲେ। ବେଗମ ଆଦେଶ ଦେଲେ ହାଣ୍ଡିଟି ଆଣିବା ପାଇଁ। ସୈନ୍ୟମାନେ ଦେଖିଲେ ତ ଛୋଟ ଶିଶୁକନ୍ୟାଟି ସେହି ହାଣ୍ଡି ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି। ସେମାନେ ପିଲାଟିକୁ ଧରି ଦେଖିଲେ ତା ଜୀବନ ଅଛି। ବେଗମ ତାକୁ ସଙ୍ଗେ ସଙ୍ଗେ ପ୍ରସାଦକୁ ନେଇଗଲେ। ସେଠାରେ ତା'ର ସେବା ଯତ୍ନ କରି ପିଲାଟିକୁ ସୁସ୍ଥ କରିଦେଲେ ଏବଂ ନିଜ ଝିଅ କରି ରଖିଲେ। ଏହା ଭିତରେ ବହୁତ ବର୍ଷ ବିତିଗଲାଣି। ଝିଅଟି ବଡ଼ ହୋଇଯାଇଛି। ଦିନେ ରାଜକୁମାରୀ ଛାତ ଉପରେ ବୁଲୁଥିଲା ବେଳେ ସେ ରାଜୀବ ଲୋଚନକୁ ଦେଖିଲା। ଦେଖୁ ଦେଖୁ ଝିଅଟି ରାଜୀବ ଲୋଚନର ପ୍ରେମରେ ପଡ଼ିଯାଇଥିଲା। ଏ ବିଷୟରେ ସୁଲତାନ ରଜାଙ୍କୁ ଜଣାଇବା ପରେ ରଜା ବିବାହ ପାଇଁ ରାଜୀବ ଲୋଚନଙ୍କ ପାଖରେ ପ୍ରସ୍ତାବ ରଖିଲେ। କିନ୍ତୁ ରାଜୀବ ଲୋଚନ ବ୍ରାହ୍ମଣ ଥିବାରୁ ବିବାହ ପାଇଁ ମନା କରିଦେଇଥିଲେ। ପରେ ମୁଣ୍ଡକାଟ ଭୟରେ ବିବାହକୁ ସ୍ୱୀକୃତି ଦେଲେ। ସେ ମୁସଲମାନ ଧର୍ମକୁ ନେବା ପାଇଁ ବାଧ୍ୟ କରାଇଲେ ଏବଂ ରାଜୀବ ଲୋଚନ ମୁସଲମାନ ଧର୍ମ ନେଇ ଝିଅଟିକୁ ବିବାହ କଲେ। ମୁସଲମାନ ଧର୍ମ ଅବଲମ୍ବନ ପରେ ରାଜୀବ ଲୋଚନର ନାମ ରହିଲା ମହମ୍ମଦ ଫର୍ମୁଲି। ଏମିତି କିଛି ଦିନ ଗଲା ପରେ ସେ ତା ସ୍ତ୍ରୀ ମୁଣ୍ଡ ସଫା କରି ନିଜର କେଶକୁ ଶୁଖାଉଥିଲା। ମହମ୍ମଦ ଫର୍ମୁଲିର ନଜର ତା ମୁଣ୍ଡ ଉପରେ ପଡ଼ିଲା। ସେ ପଚାରିଲା, ତମ ମୁଣ୍ଡରେ ଏମିତି ସିଲେଇ ହେବା ଚିହ୍ନ କାହିଁକି ପଡ଼ିଛି? ଝିଅଟି ଉତ୍ତର ଦେଲା, ମୁଁ ପ୍ରକୃତରେ ସୁଲତାନଙ୍କ ଝିଅ ନୁହେଁ। ମୋତେ କିଏ ମାରି ଗଙ୍ଗା ନଦୀରେ ଗୋଟିଏ ହାଣ୍ଡି ଭିତରେ ରଖି ଭସାଇ ଦେଇଥିଲା। ବେଗମ ଆଣି ଝିଅ କରି ରଖିଛନ୍ତି। ଏହା ଶୁଣିବା ପରେ ରାଜୀବ ଲୋଚନର ପାଦ ତଳର ମାଟି ଖସିଗଲା ପରି ଲାଗିଲା। ନିଜକୁ ଧିକ୍କାରିଲା, ଭଗବାନଙ୍କୁ ବହୁତ ଭର୍ତ୍ସନା କରି ଗାଳିଦେଲା ଏବଂ ଭଗବାନଙ୍କ ହିନ୍ଦୁ ଧର୍ମ ପ୍ରତି ତା'ର ଘୃଣାଭାବ ହେଲା। ସେ ଚାଲିଲା ମହାଶ୍ମଶାନକୁ ତନ୍ତ୍ରବିଦ୍ୟା ସାଧନା ପାଇଁ। ଆଜି ତ ସମୟ ହୋଇଗଲାଣି, କଳା ପାହାଡ଼ର କାହାଣୀଟିକୁ ଏତିକିରେ ରଖିବା। ପୁଣି ଶୁଣିବା ପୁରା କାହାଣୀଟି ତୃତୀୟ ଭାଗରେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର ବି କରନ୍ତୁ ଓ କମେଣ୍ଟରେ ଲେଖିଦିଅନ୍ତୁ କଳା ପାହାଡ଼ର କାହାଣୀଟି କେମିତି ଲାଗିଲା। ରହୁଛି, ନମସ୍କାର।